ମନେକର ତୁମେ ଗୋଟେ ଦୋକାନକୁ ଗଲ, ପାଖରେ ତୁମର କେତେ ଟଙ୍କା ଅଛି ନା 750 ଟଙ୍କା ନେଇକି ତୁମେ ଦୋକାନକୁ ଗଲ। ଓକେ, ହେଲେ ତୁମେ ଦୋକାନକୁ 750 ଟଙ୍କା ନେଇକି ଗଲ, ତୁମେ ଦେଖିଲ ଦୋକାନ ଲେଖା ଅଛି ତୁମର କ'ଣ ଲେଖା ଅଛି ନା 25% ଅଫ୍ ମାର୍କେଟ ପ୍ରାଇସ୍। 25% ଅଫ୍ କ'ଣ ମାର୍କେଟ ପ୍ରାଇସ୍, 25% ମାର୍କେଟ ପ୍ରାଇସ୍ ବା ଯେଉଁ ଲିଖିତ ମିଳେ, ଯଦି ତୁମର ଗୋଟେ ଜିନିଷ ଉପରେ ବା ଯେକୌଣସି ଗୋଟେ ଜିନିଷ ଉପରେ ଯଦି ପ୍ରାଇସ୍ଟା ହେଉଛି ସେଟା ତ ଲିଖିତ ମିଳେ, ଯେଉଁଟା ମାର୍କେଟ ପ୍ରାଇସ୍ ଲେଖା ହେଇଛି, ତା ମାନେ କ'ଣ ଆର ମିନିଂ ତୁମ ପାଖରେ ଅଛି କେତେ ଟଙ୍କା ନା 750 ଟଙ୍କା, ତୁମେ ଦେଖିଲ 25% ମାର୍କେଟ ପ୍ରାଇସ୍। ଯଦି ଗୋଟେ ଯେଉଁଠି ଜିନିଷର ଲିଖିତ ମୂଲ୍ୟ ଯଦି ହେଉଛି କେତେ 100 ଟଙ୍କା ହେଲା, ମନେକର ଲିଖିତ ମୂଲ୍ୟ 100 ଟଙ୍କା ଅଛି, ତାହେଲେ 25% ଅଫର୍ରେ ତୁମେ ପାଇବ, ତାହେଲେ 25% ଦେଖ କେତେ ହେଉଛି, 25/100, ତାହେଲେ ତୁମେ 25 ଟଙ୍କା ଅଫର୍, ତା ମାନେ ତୁମେ କେତେ ଟଙ୍କାରେ ପାଇବ, ଜିନିଷର ଦାମ ହେଲା 100 ଟଙ୍କା, ତାହେଲେ ତୁମେ 25 25 ଟଙ୍କା ଅଫର୍ରେ ପାଇବ, ତା ମାନେ କେତେ ତୁମେ 75 ଟଙ୍କାରେ ପାଇବ। ଓକେ, ସେଇଭଳି ଭାବରେ ସେ ତୁମର ଜଣା ଅଛି ତୁମେ 750 ଟଙ୍କା ନେଇକି ଆଇଛ, 25% ଅଫର୍ ଲେଖା ଅଛି, ତାହେଲେ ତୁମେ ସେ ପଚାରୁଛି ନା ତୁମେ ମ୍ୟାକ୍ସିମମ୍ କେତେ ଟଙ୍କା ଆଫୋର୍ଡ କରିପାରିବ, ତା ମାନେ କ'ଣ କହୁଛି ନା ତୁମେ କେତେ ଟଙ୍କା ଦେଇପାରିବ, ମାନେ ତୁମ ପାଖରେ 750 ଟଙ୍କା ଅଛି, ତାହେଲେ ମ୍ୟାକ୍ସିମମ୍ କେତେ ଟଙ୍କା ଯାଇ ତୁମେ ଜିନିଷ କିଣିପାରିବ, ଯାହାର ପ୍ରାଇସ୍ଟା ତୁମର ଲିଖିତ ଥିବ ଏଠି, ମାନେ ଯେତିକି ଟଙ୍କା ଥିବ ଲିଖିତ ମୂଲ୍ୟ। ଦେଖ, ଆମେ ଜାଣିଛେ ମନେକର ଏକ୍ସ ଏକ୍ସଟାକୁ ନେଇଯାଉ, ଏକ୍ସ ହେଉଛି ମନେକର ଏକ୍ସ ଇଜ୍ ଇକ୍ୱାଲ୍ ଟୁ ତୁମର ହାଏଷ୍ଟ ପ୍ରାଇସ୍ ୟୁ କ୍ୟାନ୍ ଗିଭ୍ ଯେଉଁଟା। ଓକେ, ତ ଏକ୍ସଟ୍ରା ଧର ଦେବ ଗୋଟେ ସର୍ବାଧିକ ମୂଲ୍ୟ, ହାଏଷ୍ଟ ପ୍ରାଇସ୍ ତୁମେ ଯେଉଁଟା ଦେଇପାରିବ। ବର୍ତ୍ତମାନ ଆମେ ଜାଣିଛେ ଗୋଟେ ଫର୍ମୁଲା, ତାହେଲେ ରିହାତି ବିକ୍ରୟ ମୂଲ୍ୟ ଲିଖିତ ମୂଲ୍ୟ ମାଇନସ୍ ରିହାତି। ବର୍ତ୍ତମାନ ଦେଖ ଆମର ଲିଖିତ ମୂଲ୍ୟ କେତେ, ମନେକର ଲିଖିତ ମୂଲ୍ୟ ଆମେ ନେଇଛେ କେତେ ଏକ୍ସ, ତାହେଲେ ଲିଖିତ ମୂଲ୍ୟ ହେଉଛି କେତେ ଏକ୍ସ ମାଇନସ୍ ରିହାତି କେତେ ହେଉଛି, ଆମର ରିହାତି ହେଲା କେତେ ନା 25%। 25% କାହା ଉପରେ, ତୁମର ଯେଉଁ ଲିଖିତ ମୂଲ୍ୟ ଉପରେ, ଲିଖିତ ମୂଲ୍ୟ କେତେ ଅଛି ତୁମର ସର୍ବାଧିକ ଲିଖିତ ମୂଲ୍ୟ ଏକ୍ସ ମାଇନସ୍ 25% ଅଫ୍ କ'ଣ, 25% ଏକ୍ ହୁଇଚ୍ ଇକ୍ୱାଲ୍ ତୁମର ହେଲା ନା ରିହାତି ବିକ୍ରୟ ମୂଲ୍ୟ, ସେଇଟା ବିକ୍ରୟ ମୂଲ୍ୟ ତୁମେ କେତେ କିଣିପାରିବ ମ୍ୟାକ୍ସିମମ୍ଟା 750 ଟଙ୍କା, 750, ବୁଝିପାରିଲ। ତାପରେ ଦେଖ ଏକ୍ସ ମାଇନସ୍ 0.25, ଜାଣିଛ 25 ଇଣ୍ଟୁ କେତେ ଅଫ୍, ମାନେ ଏକ୍ସ ହୁଇଚ୍ ଇକ୍ୱାଲ୍ ଟୁ 750। ତାହେଲେ ଯଦି ଉଭୟ ପାର୍ଶ୍ୱରୁ ଆମେ ଏକ୍ସଟ୍ରା କମନ୍ ଆଣ ହରି, ଏକ୍ସଟ୍ରା କମନ୍ ଆଣିଲେ କେତେ ରହୁଛି 1 - 0.25 ଇକ୍ୱାଲ୍ ଟୁ 750। ଦେଖ ହରଣ ଦେଖ ଏଠି 100, ଏଇଟା ସରି 0.25, ସରି ଆଉ ଥରେ ଲେଖିଦେଉଛି 1.00, ଏଇଟା ହେଲା ତୁମର 0.25। ଦେଖ ଏଇଠି ତୁମର ଜିରୋ ଅଛି, ତଳେ ବଡ଼ ସଂଖ୍ୟା ଅଛି, ତ ଏଠୁ ତୁମେ 1 ଆଣିବ, ଏଠୁ 1 ଆଣିଲ, ଆଣିଲା ପରେ କେତେ ହେଉଛି, ଏଇଟା 10 ହେଇଗଲା, 10ରୁ 5 ଗଲେ 5, ଏଠି 10 ଅଛି, ତାହେଲେ ଏଠି କେତେ ଅଛି ତୁମର ଦେଖ, ଏଠି 9 ଅଛି। ପ୍ରଥମେ ଦେଖ 1 ଏଠି ଅଛି, ଏଠିକୁ 1 ଆଣିବ, ଏଠୁ 1 ଗଲା ପରେ ଏଠି 9 ରହିବ, ଏଠି 10 ଆସିଯିବ। ଓକେ, 10ରୁ 5 ଗଲେ 5, ଏଠି 9 ଅଛି, 9ରୁ 2 ଗଲେ 7, ତାହେଲେ 0.75 ହୁଇଚ୍ ଇକ୍ୱାଲ୍ ଟୁ ଏକ୍ସ ଇଣ୍ଟୁ 0.75 ହୁଇଚ୍ ଇକ୍ୱାଲ୍ ଟୁ କେତେ ଆସିଗଲା ନା 750। ମୋର କାହାର ଭ୍ୟାଲୁ ଦରକାର, ଏକ୍ସର ଭ୍ୟାଲୁ ଦରକାର, ତ ଇକ୍ୱେସନ୍ ଉଭୟ ପାର୍ଶ୍ୱରେ ମୁଁ କ'ଣ କରିବି, 0.75କୁ ଡିଭାଇଡ଼ କରିଦେବି, ହରିଦେଲି। ଡିଭାଇଡ଼ କଲା ପରେ କ'ଣ ମୁଁ କହିଛି, ଆମ ଦଶମିକର ହରଣ କ'ଣ କରିବ, ସିମ୍ପୁଲ୍ ଗୋଟେ କ'ଣ କରିବ, ଯେତିକି ତୁମର ଥିବ ଲବରେ, ଏଇଟା ଲବରେ 750, ହରରେ କେତେ ହେଉଛି 75, ତାକୁ ହରିଦିଅ, 75 1 ତ କେତେ ହେଇଯିବ, 75 0, ତାହେଲେ ତୁମେ 10 ଆସିଗଲା। ଓକେ, ତ 10 ଆସିଗଲା ପରେ ତୁମେ ଦେଖିବ ତୁମର ଏଇଟା ହେଲା ଲବ ହରରେ, ହରରେ କେତେଟା ଦଶମିକ ଘର ଅଛି, 2 ଦଶମିକ ପର୍ଯ୍ୟନ୍ତ ଅଛି, ତ 2 ଦଶମିକ ମାନେ ଏଠି 100 ମଲ୍ଟିପ୍ଲାଏ କରିଦିଅ, ତାହେଲେ ଆନ୍ସର୍ କେତେ ଆସିଗଲା, ତାହେଲେ 1000 ଆସିଗଲା ଆନ୍ସର୍। ଓକେ, ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ପାଇଗଲା, 1000। ତା ମାନେ ସିଏ କ'ଣ କହୁଛି, ତୁମେ ମ୍ୟାକ୍ସିମମ୍ 1000 ଟଙ୍କା ଜିନିଷ କିଣିପାରିବ, 1000 ଟଙ୍କା ଲିଖିତ ପ୍ରାଇସ୍ ଥିବ ତୁମର କେତେ 1000 ଟଙ୍କା, ଥିଲେ ତୁମର ଡିସ୍କାଉଣ୍ଟ ଯିବ ହେରି 25%, 25% ଡିସ୍କାଉଣ୍ଟ ଗଲେ ତୁମେ ମ୍ୟାକ୍ସିମମ୍ ଏତିକି ଟଙ୍କା ଜିନିଷ କିଣିପାରିବ। ଓକେ, ସେଭଳି ଭାବରେ ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, ଏଇଟା ତୁମେ ଏ ପ୍ରୋବ୍ଲେମ୍ ଜାଣିଥିବ, ମନେକର ତୁମେ ନା ତୁମ ବାବା କ'ଣ କଲେ ନା ମାର୍କେଟରେ ଗୋଟେ ସିମ୍ପଲ୍ ହେଲା 100 ଟଙ୍କା ସିଏ ଇନଭେଷ୍ଟ କଲେ, ଆମର ଷ୍ଟକ୍ ମାର୍କେଟରେ 100 ଟଙ୍କା ସିଏ ପକେଇଲେ, ଡିପୋଜିଟ୍ କଲେ ବା ଇନଭେଷ୍ଟ କଲେ। ଓକେ, ସେ ଦେଖିଲେ 1 ଇୟର୍ ପରେ, ଗୋଟେ 1 ବର୍ଷ ପରେ, 1 ବର୍ଷ ପରେ କ'ଣ ହେଇଛି ହେଲା, ସେମାନଙ୍କର ତୁମର କ'ଣ ହେଉଛି, ଯେଉଁ ବର୍ଷ ପରେ ତାଙ୍କର ଯେଉଁ 100 ଟଙ୍କାର ଭ୍ୟାଲୁଟା କ'ଣ ନା 20-25% କ'ଣ ହେଇଛି, ଇନକ୍ରିଜ୍ କରିଛି, ମାନେ ଇନକ୍ରିଜ୍ ରାଇଜ୍ କରିଛି, ବଢ଼ିଲା, ମାନେ 20% ବଢ଼ିଲା, 25% ବଢ଼ିଗଲା। ଓକେ, ଦେଖିଲା ସେକେଣ୍ଡ 2 ବର୍ଷ ପରେ, 2 ବର୍ଷ ପରେ ଦେଖିଲେ କ'ଣ ହେଉଛି, 2 ବର୍ଷ ପରେ କ'ଣ ହେଲା ନା ତାଙ୍କର ପୁଣି ହେଲା, ଯେଉଁ ସେଇ ଯେଉଁ ଥିଲେ ସେଇଟା କ'ଣ 25% କ'ଣ ହେଉଛି, 25% ଡିକ୍ରିଜ୍ କରିଛି, ମାନେ କମିଯାଇଛି। ଓକେ, ତାହେଲେ କମିଗଲା, ତାହେଲେ ସେ ପଚାରିଛି, ତାହେଲେ 2 ବର୍ଷ ପରେ,
2 ବର୍ଷ ପରେ ତାହେଲେ ତମ ତାଙ୍କ ପାଖରେ କେତେ ଟଙ୍କା ଥିବ, ସେ ଯେତିକି ରଖିଥିଲେ ତ କେତେ ଟଙ୍କା ଥିବ? ଦେଖ ଫାର୍ଷ୍ଟ କହୁଛି, 100 ଟଙ୍କା ଆଣିକଲେ ପ୍ରଥମ ବର୍ଷରେ 25% ରାଇଜ୍ କଲା। 25% କାହା ଉପରେ ରାଇଜ୍ କଲା? 100 ଉପରେ ହେଲା। ତମେ ବାହାର କର ନା 20, ଯେମିତି ବାହାର କରିବା କେତେ ନା 25% ଅଫ୍ 100, ତାହେଲେ କେତେ ହେଉଛି? ଦେଖ 25 ଡିଭାଇଡେଡ୍ ବାଇ 100 ଇନ୍ଟୁ 100, ତାହେଲେ କେତେ ହେଇଯିବ? 25। ତାହେଲେ 100 ଟା 25 ହେଲା 25, ଏତିକି ବଢ଼ିଲା। ତା ଅରିଜିନାଲ କେତେ ଥିଲା? 100 ଟଙ୍କା। ତାହେଲେ 100 + 25 ତାମାନେ କେତେ ହେଲା ତମର? 125 ଟଙ୍କା। ଲାଭ ହେଲା 25 ଟଙ୍କା। ଟୋଟାଲ କେତେ ହେଲା ତମର? 125 ଟଙ୍କା। ଯେତେବେଳେ 25% ରାଇଜ୍ କଲା ତମ ପାଖରେ ହେଲା 125 ଟଙ୍କା। କିନ୍ତୁ ଦ୍ୱିତୀୟ ବର୍ଷ କ'ଣ ହେଇଛି? ଦ୍ୱିତୀୟ ବର୍ଷ ତାଙ୍କ ପାଖରେ କ'ଣ ହେଇଛି ନା 25% କମିଯାଇଛି, ସେମାନଙ୍କର ଯେଉଁ ସେୟାର ମାର୍କେଟରେ ତାର ମୂଲ୍ୟଟା କମିଗଲା। ଯଦି କମିଗଲା ତାହେଲେ କେମିତି ଜାଣିବା ଆମେ କମିଲା ପ୍ରାଇସ୍ଟା କ'ଣ ହେଉଛି? ଏଇଥିରୁ ହିଁ କମିଥିବ। ଦେଖ 25% କମିଲା ମାନେ କମିଲା, ତାହେଲେ କେତେ ରହିଲା? ତାହେଲେ 0 ପଏଣ୍ଟ ସରି ଆଉ ରହିଲା 75% ରହିଲା। ଓକେ 75% ହେଲା, ତାହେଲେ ହୁଇଚ୍ ଇକ୍ୱାଲ୍ କେତେ ହେଇଯିବ? ତମର ଏଠି ପାଇ ଥିଲା କେତେ? ଅରିଜିନାଲ ପ୍ରାଇସ୍ ଥିଲା, ମୂଳ ମୂଲ୍ୟ ରାଇଜ୍ ପ୍ରାଇସ୍ ହେଲା 125 ଇନ୍ଟୁ ମଲ୍ଟିପ୍ଲାଏ କରିବା କେତେ? 25% କମିଲା, ରହିଲା କେତେ? 75%। ଯାହାକି 75 ବା 75 ଡିଭାଇଡେଡ୍ ବାଇ 100 ହୁଇଚ୍ ଇକ୍ୱାଲ୍ କେତେ ଆସିଗଲା? 125 ଇନ୍ଟୁ 0.75। ବର୍ତ୍ତମାନ ଦେଖ ଏଇଟା ଆମେ ଏଇଟା ଗୁଣନ କରିଦିଅ, 125 ଇନ୍ଟୁ 75। ଦେଖ ଦେଖ ଏଇଟା ହେଲା 5 × 5 = 25, 5 ରେ ଖେଳିଲା 2, 5 × 10 10 × 2 = 12, 2 ରେ ଖେଳିଲା 1, 5 × 5 5 × 1 = 6, 7 × 5 = 35, 5 × 3 = 3, 7 × 14 14 ରେ କେତେ? 17, 7 ରେ ଖେଳିଲା 1, 7 × 7 = 1 = 8। ଓକେ ତା ଦେଖ ଏଇଟା କେତେ ଆସିଗଲା? ଏଇଟା ହେଲା 5, 5 × 2 = 7, 7 × 6 = 13, 3 × 3 = 1, 8 × 1 = 9। ଓକେ ଦେଖ ତମର କେତେଟା ଦଶମିକ ଅଛି? 0.2 ମାନେ ଦୁଇଟା ଦୁଇଟା ଦଶମିକ କେତେ? ଦୁଇଟା ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତାହେଲେ ସିମ୍ପଲ କ'ଣ ଲେଖିବ? 9 ଦୁଇଟା ସେଇଭଳିଆ ଦୁଇଟା ସଂଖ୍ୟା ପରେ ଦଶମିକ ଦେଇଦେବ, 93.85। ଓକେ ତାହେଲେ ସେ ପଚାରୁଛି ତୁମର ବର୍ତ୍ତମାନ ପ୍ରାଇସ୍ କେତେ ହେଇଯିବ ନା 93.75। ତୁମେ ରଖିଥିଲ 100 ଟଙ୍କା, ତାହେଲେ 100 ଟଙ୍କା ରଖିଲେ ଗୋଟେ ବର୍ଷ ପରେ ତୁମର ଇନକ୍ରିଜ୍ କଲା 25%, ଯେଉଁଟା କଲା 125 ଟଙ୍କା ହେଲା। ତାହେଲେ 2 ବର୍ଷ ପରେ ଦେଖିଲ କ'ଣ ତ 25% ଡିକ୍ରିଜ୍ କରିଛି, କମିଯାଏ 25% କମିଲା, ତାହେଲେ ରହୁଛି କେତେ? 75% ରହିଲା। ସେଇଟାକୁ ମଲ୍ଟିପ୍ଲାଏ ଗୁଣନ କଲା ପରେ ମୁଁ ପାଇଗଲି ବର୍ତ୍ତମାନ ପ୍ରାଇସ୍ ହେଉଛି 93.75 ଟଙ୍କା ମୋର ବର୍ତ୍ତମାନ ଭାବରେ ମହଜୁଦ ଅଛି।